अक्षी राजस्व निशा गरजु थाए तुहाकु तुहा शीतल पवन संग को मृदु मृदु वर्षा बण बुदा भितर भासी आसुथाए साई साई शब्द श्वान स्वापदंकर अड़ी सांग को शुभु थाए अशरीरी मानंकर अटहास्य घन घन बिजुली आलोकरे दिशि जाउथाए भयानक मुहटी मान। किंतु राजा विक्रमार्क तिले मात्र विचलित न होई सही प्राचीन वृक्षटी पाख को लेउटी गले एवं वृक्षारोहण पूर्वक शबटी को उत्तारी आणिले। से ताकु कांधरे पकाई सुनसान श्मशान अतिक्रम करिबाकु आरंभ करिबा मात्रे शबस्थित बेताल कही उठिला, राजन मु तुमको बहुत थर कही सारिलिनि जे तुमर एपरि परिश्रमर किछि मूल्य नाही। अर्धरात्रि समय रे विपद सहित तुमर एपरि खेल व्यर्थ होइ जीव। जे उद्देश्य ओ कामना पूर्ण करिबा पाई तुमे एपरि दुस्साहसिक कार्य रे लिप्त होइ छ ताहा केबे भी पूर्ण हेव नाही। बुद्धिमान व्यक्ति प्रथमरु चिंता करे जे जेऊं कार्य पाई से एते परिश्रम करुछि ताहार फलाफल पाई से योग्य कि नुहे, अथवा सही फलाफल तार व्यक्तित्वर अनुरूप कि नुहे। कठिन परिश्रम करि ईप्सित वस्तु हासिल करिबा सबु किछि नुहे, से सही वस्तुर योग्य बा ता ताहा पाई युक्तियुक्त कि नुहे ताहा विचार करिबा अधिक महत्वपूर्ण अटे। शांतिपुर राज्यर युवक प्रताप एहिपरि जणे व्यक्ति थिले। से असंभव मने हेउथिबा कार्यकु मध्य संभव करि पारिथिले, किंतु से सेहि कार्य पई योग्य होइ नथिबा कारणरु तार सब परिश्रम व्यर्थ होइगला। तुमकु बुझाइबा पई मु तांकरि कहानी सुनाउछि, मन देइ सुण, अथश्रम लाघव हेब। शांतिपुर नरेश इंद्रसेनंकर एकमात्र कन्या देवदत्ता। देवदत्ता विवाह योग्य वयसरे उपनीत हेबारु राजा तांकर मंत्री और पारिषद गणंकु जणे सुयोग्य राजकुमारंकु मनोनीत करिबाकु आदेश देले। सेमाने आखपाख राज्यमानंकु दूत प्रेरण करि सेही विषयरे जानिबाकु चेष्टा कले। जेतेबेले देवदत्ता एहा जानी पारिले से पितांकु कहिले, पिताश्री, बाल्यकालरु मो मनरे गोटिए आशा अछि। मु स्थिर करिछि जे व्यक्ति मोर सेही आशा पूर्ण करि पारिबे मु तांकु ही विवाह करिबे। अच्छा, तेबे राजकुमारींकर कोन एपरि आशा मोते आगो जणाई दियो, मु तुम पई ठीक सेही परि राजकुमार खोजि आनिबे। मो मनरे प्रबल इच्छा रहिछि जे शुभ्र स्वच्छ चांदिनी रातिरे श्वेत पक्षीराज उपरे बसी मु आकाशरे विचरण करिबे। जेउ राजकुमार अथवा साधारण व्यक्ति एपरि अश्व आनी देबारे सफल हेबे मु तांको ही विवाह करिबे। एहा मोर अटल निष्पत्ति, जदि एहा संभव न हुए तेबे मु आजीवन अविवाहित रहिजिबे। एपरि विचित्र इच्छा शुणि राजा आश्चर्य हेबा सहित चिंतारे बुडी गले। मनरे विचार कले पक्षीराज अश्व विषय कहानी किंबदंती उल्लेख रही, किंतु पृथ्वी रे एपरी अश्व थिबार केबे कौनसी प्रमाण मिलना। जणे जेते बड़ वीर पुरुष हेउना काहीकि एपरी असंभव कार्य को संभव करी पारिब नाही। राजा इंद्रसेन कन्यांकु बुझाइले जे एपरी असंभव इच्छा पृथ्वीर कौनसी मानव पूरण करी पारिब नाही। स्वर्गर देवतांक द्वारा एहा हुए तो संभव हुई पारे, तेणु एपरि चेत मनरु परित्याग करिबा उचित हेब। किंतु राजकुमारी निजर निष्पत्ति रे अटल रहिबे बोली अड़ी बसिले। शेषरे निरुपाय होई राजा सारा देशरे घोषणा कराइले जे जेऊ राजकुमार अथवा साधारण व्यक्ति श्वेत पक्षीराज अश्व आनी पारिबे राजकुमारींकर विवाह तांक सहित ही हेब।
କେତେକ ରାଜ୍ୟର ରାଜକୁମାରମାନେ ଏହି ଦିଗରେ ପ୍ରଚେଷ୍ଟା କରି ବିଫଳ ହେଲେ। ଚାହୁଁ ଚାହୁଁ ଗୋଟିଏ ବର୍ଷ ବିତିଗଲା। ସେହି ରାଜ୍ୟରେ ପ୍ରତାପ ନାମକ ଜଣେ ସାହସୀ ଓ ସୁନ୍ଦର ଯୁବକ ଥିଲା। ରାଜାଙ୍କର ଘୋଷଣା ତା କାନରେ ମଧ୍ୟ ପଡ଼ିଥିଲା, କିନ୍ତୁ ଏକ ବର୍ଷ ବିତିଗଲେ ମଧ୍ୟ କୌଣସି ରାଜକୁମାର ଏହା ପୂରଣ କରିପାରିନଥିବାରୁ ସେ ଏହାକୁ ସମୁଦାୟ ଯୁବକ ଶ୍ରେଣୀ ପାଇଁ ଏକ ଆହ୍ୱାନ ରୂପେ ଗ୍ରହଣ କରି ଏହି ବିଷୟରେ ଗଭୀର ଭାବେ ଚିନ୍ତା କରିବାରେ ଲାଗିଲା। 20 ବର୍ଷ ବୟସର ଯୁବକ ପ୍ରତାପ ଫୁଲ ବିକ୍ରି କରିବା ଓ ଫୁଲରେ ବିଭିନ୍ନ ପ୍ରକାର ସାଜସଜ୍ଜା କରିବା ତାର ରୁଚି ଓ ଜୀବିକା। ରଙ୍ଗ ବେରଙ୍ଗର ଫୁଲମାଳ କରିବା, ଉତ୍ସବମାନଙ୍କରେ ତୋରଣ ପ୍ରସ୍ତୁତ କରିବା, ମନ୍ଦିରରେ ଦେବଦେବୀଙ୍କର ପ୍ରତିମାରେ ପୁଷ୍ପ ଶୃଙ୍ଗାର କରିବା ଆଦି ତାର କାମ। ତାର ଫୁଲ ସାଜସଜ୍ଜାର କଳାତ୍ମକ ପରିପ୍ରକାଶ ଅତ୍ୟନ୍ତ ରୁଚିକର ଓ ମନମୁଗ୍ଧକର। ବିଶେଷ କରି ଭକ୍ତିପୂତ ଚିତ୍ତରେ ସେ ଦେବଦେବୀଙ୍କର ପ୍ରତିମାର ଅତି ସୁନ୍ଦର ପୁଷ୍ପ ଆହରଣ କରେ, ସେଇଥିପାଇଁ ସେ ପୂଜକ ମହାଶୟଙ୍କର ଖୁବ୍ ପ୍ରିୟ। ଦିନେ ସେ ପୂଜକଙ୍କୁ ରାଜାଙ୍କର ଘୋଷଣା ପ୍ରସଙ୍ଗ କହି ଜାଣିବାକୁ ଚାହିଁଲା, ମହାଶୟ, ପୃଥ୍ୱୀଲୋକରେ ପକ୍ଷୀରାଜ ଅଶ୍ୱ ମିଳିବା ସମ୍ଭବ କି, ନା ଏହା କେବଳ କାହାଣୀର କାଳ୍ପନିକ ବର୍ଣ୍ଣନା ମାତ୍ର? ପୃଥିବୀରେ ପକ୍ଷୀରାଜ ଘୋଡ଼ା ନାହାନ୍ତି ଏକଥା ସତ, କିନ୍ତୁ ଅନ୍ୟ ଲୋକରେ ଏହା ମିଳିପାରିବ। ଆମ ରାଜ୍ୟର ଖୁବ୍ ନିକଟରେ ଥିବା ବିନ୍ଧ୍ୟ ପର୍ବତମାଳାର ଘାଟିମାନଙ୍କରେ ଅନେକ ପ୍ରାଚୀନ ମନ୍ଦିର ଅଛି। ସେହି ସ୍ଥାନକୁ ଯେଉଁମାନେ ସାହସ କରି ଯାଇଛନ୍ତି ସେମାନଙ୍କ କହିବା ଅନୁସାରେ ସେଠାରେ ଥିବା ସରୋବରରେ ସ୍ନାନ କରିବା ପାଇଁ ଗନ୍ଧର୍ବ ଲୋକରୁ ଗନ୍ଧର୍ବ କନ୍ୟାମାନେ ପ୍ରାୟତଃ ଆସନ୍ତି। ସେମାନେ ସ୍ୱଚକ୍ଷୁରେ ଏହା ଦେଖିଛନ୍ତି ବୋଲି ଦୃଢ଼ ଭାବେ କହନ୍ତି। ପୂଜକଙ୍କ କଥାରେ ପ୍ରତାପ ବିଶ୍ୱାସ କଲା। ତା ପରଦିନ ସେ ବିନ୍ଧେ ପର୍ବତମାଳା ଅଭିମୁଖେ ବାହାରି ପଡ଼ିଲା। ଅରଣ୍ୟ ଓ ପାହାଡ଼ ଟପି ସୂର୍ଯ୍ୟାସ୍ତର ଠିକ୍ ପୂର୍ବରୁ ସେ ଏକ ମନୋରମ ଘାଟି ପାଖରେ ପହଞ୍ଚି ଯାଇଥିଲା। ସେଠାରେ ଏକ ସୁନ୍ଦର ଜଳପ୍ରପାତ ଥାଏ। ଜଳପ୍ରପାତ ନିକଟରେ କେତୋଟି ଗୁମ୍ଫା ଥାଏ। ଚତୁର୍ଦ୍ଦିଗରେ ଘଞ୍ଚ ଅରଣ୍ୟ ଘେରି ରହିଥାଏ। ବୃକ୍ଷମାନଙ୍କରେ ରଙ୍ଗ ବେରଙ୍ଗର ଫୁଲ ଫୁଟି ଶୋଭା ପାଉଥାଏ। ସେହି ସ୍ଥାନର ଅନୁପମ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖି ପ୍ରତାପ ମୁଗ୍ଧ ଚକିତ ହୋଇ ରହିଗଲା। ଅସ୍ତଗାମୀ ସୂର୍ଯ୍ୟଙ୍କର ସୁନିଲି ଆଭାରେ ସେହି ସ୍ଥାନ ସ୍ୱର୍ଗୀୟ ଆଭାରେ ବିମଣ୍ଡିତ ହୋଇ ସ୍ୱର୍ଗପୁରୀର ଭ୍ରମ ସୃଷ୍ଟି କରୁଥାଏ। ପ୍ରାକୃତିକ ପରିବେଶରେ ଏପରି ପୁଷ୍ପ ସମ୍ଭାର ଦେଖି ତାର କଳାକାର ମନରେ ଆଲୋଡ଼ନ ସୃଷ୍ଟି ହେଲା। ସେ କେତେଗୁଡ଼ିଏ ଗହଳିଆ ବୃକ୍ଷ ନିକଟରେ ଲତାରେ ଏକ ଦୋଳି ପ୍ରସ୍ତୁତ କଲା। ସେହି ଦୋଳିକୁ ନାନା ପ୍ରକାର ଫୁଲମାଳାରେ ସୁସଜ୍ଜିତ କଲା। ସେତେବେଳକୁ ସୂର୍ଯ୍ୟାସ୍ତ ହୋଇସାରିଥାଏ। ଶୁକ୍ଳ ପକ୍ଷ ହୋଇଥିବାରୁ ଚନ୍ଦ୍ରଙ୍କର କିରଣ ଗଛପତ୍ରର ଫାଙ୍କ ଦେଇ ଲତା କୁଞ୍ଜର ଦୋଳି ଉପରେ ଝରି ପଡ଼ିବାକୁ ଲାଗିଲା। ସମଗ୍ର ପରିବେଶ ସ୍ୱପ୍ନ ଲୋକ ସଦୃଶ ପ୍ରତୀୟମାନ ହେଉଥାଏ। ପ୍ରତାପ ଗୋଟିଏ ବୃକ୍ଷର ଶାଖାରେ ବସି ଏହି ଅନୁପମ ଦୃଶ୍ୟର ଆନନ୍ଦ ଉପଭୋଗ କରୁଥାଏ। ସେ ନିଜର କଣ୍ଠ ଓ ବାହୁରେ ମଧ୍ୟ ଫୁଲମାଳା ତିଆରି କରି ପିନ୍ଧି ଦେଇଥାଏ। ରାତ୍ରିର ଦୁଇ ପ୍ରହର ବିତିଯିବା ପରେ ଆକାଶ ମାର୍ଗ ଦେଇ କେତେଜଣ ଗନ୍ଧର୍ବ କନ୍ୟା ଆସି ସେଠାରେ ପହଞ୍ଚିଲେ। ସେମାନେ ଜଳପ୍ରପାତରେ ସ୍ନାନ କଲେ ଓ ଶେଷ ଜଣଙ୍କୁ ଛାଡ଼ି ଅନ୍ୟ ସଭିଏଁ ଫେରିଗଲେ। ସେ ଥିଲା ଗନ୍ଧର୍ବ କନ୍ୟା ଚାରୁଶିଳା। ଚାରୁଶିଳାର ଦୃଷ୍ଟି ଦୋଳି ଉପରେ ପଡ଼ିବା ମାତ୍ରେ ସେ ଉଲ୍ଲସିତ ହୋଇଉଠିଲା ଓ ଆନନ୍ଦରେ ବିଭୋର ହୋଇ ଦୋଳି ଖେଳିବାରେ ଲାଗିଲା। କିଛି ସମୟ ଦୋଳି ଖେଳିସାରିବା ପରେ ବାହାରିବା ବେଳକୁ ସେ ପୁଣି ଥରେ ଦୋଳିଟିକୁ ନିରୀକ୍ଷଣ କଲା। ଯେତେ ଅଧିକ ସେ ଦେଖୁଥାଏ ସେତିକି ବିସ୍ମିତ ହେଉଥାଏ। ତାକୁ ମନେ ହେଉଥାଏ ଏହି ଦୋଳିଟି ପ୍ରାକୃତିକ ଭାବରେ ଗଛର ଶାଖାରୁ ବାହାରି ଲତା ଆକାରରେ ମନକୁ ମନ ଝୁଲି ରହିଛି। ଲତାରେ ସୁସଜ୍ଜିତ ହୋଇଥିବା ଫୁଲ ମଧ୍ୟ ଲତାରେ ସ୍ୱାଭାବିକ ଭାବରେ ପ୍ରସ୍ଫୁଟିତ ହୋଇଛି। ମୁଗ୍ଧ ହୋଇ ସେ ଏହା ଲକ୍ଷ୍ୟ କରି ମନେ ମନେ ଭାବୁଥାଏ,
ଏପରି ଦୋଳି ଆକାରରେ ଲତା ଗୋଟିଏ ବୃକ୍ଷ ଦେହରୁ ବାହାରିବା ଏକ ଅସମ୍ଭବ କଥା। ତେବେ କେଉଁ କଳାକାର ହାତର ଯାଦୁ ପରସରେ ଏହାର ସୃଷ୍ଟି ହୋଇଛି? ଚାରୁଶଳା ଏପରି ଭାବୁଥିବା ସମୟରେ ଦୋଳି ନିକଟରେ ଜଣେ ଯୁବକଙ୍କୁ ସହସ୍ୟ ବଦନରେ ଠିଆ ହୋଇଥିବାର ଦେଖି ବିସ୍ମିତ ହୋଇଗଲେ। କିଏ ତୁମେ? ମାନବଙ୍କ ନିମନ୍ତେ ନିଷିଦ୍ଧ ଏ ନିର୍ଜନ ବନରେ ରାତ୍ରିକାଳରେ ତୁମେ କ'ଣ କରୁଛ? ଆପଣ ପୃଥିବୀ ଲୋକଠାରୁ ଭିନ୍ନ, ଗନ୍ଧର୍ବ ଲୋକର ଅନୁପମ ସୁନ୍ଦରୀ ଅଲୌକିକ ଗନ୍ଧର୍ବ କନ୍ୟା ପରି ମନେ ହେଉଛନ୍ତି, କିନ୍ତୁ ମୁଁ ଜଣେ ସାଧାରଣ ମନୁଷ୍ୟ। ଏକ ବିଶେଷ ପ୍ରୟୋଜନ ଦୃଷ୍ଟିରୁ ଏଠାକୁ ଆସିବାର ଦୁଃସାହସ କରିଛି। ଯଦି ଆପଣ ପ୍ରକୃତ ଗନ୍ଧର୍ବ କନ୍ୟା, ତେବେ ମୁଁ ଆପଣଙ୍କଠାରୁ ସାହାଯ୍ୟ ଭିକ୍ଷା କରିବି। ମୁଁ ଜଣେ କୁଶଳୀ ଫୁଲ କାରିଗର। ଆପଣମାନଙ୍କର ଚିତ୍ତ ବିନୋଦନ ନିମନ୍ତେ ମୁଁ ଏହି ଲତାପୁଷ୍ପର ଦୋଳି ପ୍ରସ୍ତୁତ କରିଥିଲି। ଅଦ୍ଭୁତ! ଯଦି ତୁମେ ଏହି ଦୋଳି ତିଆରି କରିଛ, ତେବେ ତୁମେ ଜଣେ ଅସାଧାରଣ କଳାକାର ଓ ଅଭିନନ୍ଦନର ପାତ୍ର। ତୁମକୁ କିଛି ସାହାଯ୍ୟ କରିପାରିଲେ ମୁଁ ଖୁସି ହେବି। ତୁମେ କିପରି ସହାୟତା ଆଶା କରୁଛ ଏବେ ପ୍ରକାଶ କରିପାର। ପ୍ରତାପ ସବିସ୍ତାରେ ନିଜର ଉଦ୍ଦେଶ୍ୟ ଜଣାଇଲା। ହଁ, ଆମ ଗନ୍ଧର୍ବ ଲୋକରେ ଶ୍ୱେତ ପକ୍ଷଯୁକ୍ତ ଅଶ୍ୱ ଅବଶ୍ୟ ଅଛି, କିନ୍ତୁ ମୁଁ ତୁମକୁ କେବଳ ସେହି ସ୍ଥାନରେ ପହଞ୍ଚାଇ ଦେଇପାରିବି, କିନ୍ତୁ ତାଠାରୁ ଅଧିକ କିଛି ସାହାଯ୍ୟ କରିପାରିବି ନାହିଁ। ତାପରେ ତୁମକୁ ନିଜର ବୁଦ୍ଧିବଳ ପ୍ରୟୋଗ କରି କାମ କରିବାକୁ ପଡ଼ିବ। ଏହା କହି ଗନ୍ଧର୍ବ କନ୍ୟା ପ୍ରତାପକୁ ଏକ ପୁଷ୍ପହାରରେ ପରିଣତ କରି ନିଜ ଗଳାରେ ଲମ୍ବାଇଦେଲା। ଗନ୍ଧର୍ବ ଲୋକରେ ଶ୍ୱେତ ପକ୍ଷୀରାଜ ଅଶ୍ୱମାନଙ୍କ ନିକଟରେ ପହଞ୍ଚି ସେ ପ୍ରତାପକୁ ପୁନର୍ବାର ମାନବ ଶରୀରରେ ପରିବର୍ତ୍ତିତ କରିଦେଇ ନିଜେ ସେ ସ୍ଥାନରୁ ଚାଲିଗଲା। ଗନ୍ଧର୍ବ ଲୋକରେ ପ୍ରତାପ ଶ୍ୱେତ ପକ୍ଷୀରାଜ ଅଶ୍ୱମାନଙ୍କର ସୌନ୍ଦର୍ଯ୍ୟ ଦେଖି ଚକିତ ହୋଇଗଲା। ସେହି ସ୍ଥାନର ପ୍ରତ୍ୟେକ ବସ୍ତୁ, ବୃକ୍ଷ, ଧରିତ୍ରୀ, ଆକାଶ, ଭୁବନ ସ୍ୱପ୍ନ ପ୍ରାୟ ସୁନ୍ଦର ଓ କୋମଳ ମନେ ହେଉଥାଏ। ସେଠାରେ ଏକ ଅଶ୍ୱକୁ ଫୁଲ ଓ ପତ୍ରରେ ସୁସଜ୍ଜିତ କଲା। ନିଜ ଶରୀରରେ ପିନ୍ଧିଥିବା ଫୁଲମାଳାକୁ ଏକାଠି କରି ସେହି ଅଶ୍ୱର ଗଳାରେ ପିନ୍ଧାଇଦେଲା। ଏହାଫଳରେ ଅଶ୍ୱର ସ୍ୱାଭାବିକ ସୌନ୍ଦର୍ଯ୍ୟ ବହୁଗୁଣିତ ହୋଇଗଲା। ଅଶ୍ୱଟି ନିଜ ରୂପ ସୌନ୍ଦର୍ଯ୍ୟରେ ଉଲ୍ଲସିତ ହୋଇ ପ୍ରତାପକୁ କହିଲା, ଦେଖ, ମଙ୍ଗଳ ବାଦ୍ୟ ଶୁଣାଯାଉଛି। କିଛି ସମୟରେ ସ୍ୱୟଂ ଗନ୍ଧର୍ବ ରାଜ ସ୍ୱର୍ଣ୍ଣକେତୁ ନିଜର ଜନ୍ମୋତ୍ସବ ନିମନ୍ତେ ଅଶ୍ୱସଭାର ମନୋନୟ କରିବାକୁ ଏଠାରେ ଆସି ପହଞ୍ଚିବେ। ସୌଭାଗ୍ୟବଶତଃ ଯଦି ମୋତେ ସେ ପସନ୍ଦ କରନ୍ତି, ତେବେ ମୁଁ ତୁମର ମନୋକାମନା ପୂରଣ କରିଦେବି। ତୁମର ସାଜସଜ୍ଜା ହେତୁ ପ୍ରକୃତରେ ମୁଁ ଖୁବ୍ ସୁନ୍ଦର ମନେ ହେଉଛି। ଯେତେବେଳେ ରାଜା ଏହି ଦିଗରେ ଆସିବେ, ତୁମେ ଉଦ୍ୟାନରେ ଲୁଚିଯିବ, ମୁଁ ରାତ୍ରିରେ ତୁମକୁ ଭେଟିବି। ସତକୁ ସତ ଗନ୍ଧର୍ବ ରାଜ ସେହି ଅଶ୍ୱର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇଗଲେ। ସାରା ବର୍ଷ ଅଶ୍ୱସଭାର ନିମନ୍ତେ ସେହି ଅଶ୍ୱଟିକୁ ମନୋନୀତ କଲେ। ପୂଜା ଅର୍ଚ୍ଚନା ପରେ ରାଜା ସେହି ଅଶ୍ୱ କିଛି ସମୟ ପାଇଁ ଆରୋହଣ କଲେ। ରାଜା ରାଜଭବନକୁ ଚାଲିଯିବା ପରେ ଅଶ୍ୱ ପ୍ରତାପ ନିକଟକୁ ଆସି କହିଲା, ହେ ମାନବ ଯୁବକ, ତୁମେ ମୋତେ ସୁସଜ୍ଜିତ କରିବାରୁ ରାଜାଙ୍କର ଅଶ୍ୱ ହେବାର ସୌଭାଗ୍ୟ ମୋତେ ମିଳିପାରିଛି, ତେଣୁ ମୁଁ ତୁମଠାରେ କୃତଜ୍ଞ। ଏବେ ତୁମର ଇଚ୍ଛା ପ୍ରକାଶ କର। ପ୍ରତାପ ଅଶ୍ୱକୁ ଗନ୍ଧର୍ବ ଲୋକ ଆସିବାର ଉଦ୍ଦେଶ୍ୟ ଜଣାଇଲା। ପ୍ରତାପର କଥା ଶୁଣି ଅଶ୍ୱ କହିଲା, ହେ ଯୁବକ, ତୁମେ ଖୁବ୍ ସାହସୀ, ଏଥିସହିତ ତୁମେ ମଧ୍ୟ ଜଣେ ଉଚ୍ଚ କୋଟିର କଳାକାର। ଏପରି ଦୁଇଟି ମହାନ ଗୁଣର ଅଧିକାରୀ ହୋଇଥିବାରୁ ତୁମେ ପୃଥ୍ୱୀ ଲୋକରୁ ଆସି ଗନ୍ଧର୍ବ ଲୋକରେ ପହଞ୍ଚି ପାରିଛ। ତେବେ ମଧ୍ୟ ରାଜକୁମାରୀଙ୍କୁ ବିବାହ କରି ରାଜା ହେବାର ସ୍ୱପ୍ନ ଦେଖିବା ତୁମ ପକ୍ଷରେ ଉଚିତ ହେବ ନାହିଁ। ରାଜଧର୍ମ ଏକ କଠୋର ଧର୍ମ। କଳା ଓ ବିଶେଷ କରି ପୁଷ୍ପ ଅଳଙ୍କରଣ କଳା ଅତ୍ୟନ୍ତ ସୂକ୍ଷ୍ମ ଓ ପୁଷ୍ପ ସଦୃଶ କୋମଳ ଅଟେ। ତେଣୁ ରାଜଧର୍ମ ପାଳନ କରିବା ତୁମର ସ୍ୱାଭାବିକ ମନୋବୃତ୍ତି ଓ ଆଚରଣର ଅନୁକୂଳ ହେବ ନାହିଁ। ଅବଶ୍ୟ ମୁଁ ତୁମକୁ ଦେଇଥିବା ବଚନ ପୂରଣ କରିବି। ଆସ, ମୋ ପୃଷ୍ଠରେ ବସ, ମୁଁ ତୁମକୁ ରାଜକୁମାରୀଙ୍କ ପାଖକୁ ନେଇଯିବି। ପ୍ରତାପ ଅଶ୍ୱର କଥା ଶୁଣି ଚିନ୍ତିତ ହୋଇଗଲା। କିଛି କ୍ଷଣ ପରେ ସେ ଅଶ୍ୱପୃଷ୍ଠରେ ଯାଇ ବସିଲା। ଅଳ୍ପ ସମୟ ପରେ
ଆକାଶ ମାର୍ଗରେ ସେମାନେ ଯାଇ ଶାନ୍ତିପୁର ରାଜ ଉଦ୍ୟାନରେ ପ୍ରବେଶ କଲେ। ରାଜକୁମାରୀ ଚାନ୍ଦିନୀ ରାତ୍ରିରେ ଉଦ୍ୟାନରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ ଶ୍ୱେତ ପକ୍ଷୀ ରାଜ ଅଶ୍ୱର ସ୍ୱପ୍ନ ଦେଖୁଥିଲେ। ଏହି ସମୟରେ ଜଣେ ସୁନ୍ଦର ଯୁବକ ପକ୍ଷୀରାଜ ଅଶ୍ୱ ଉପରେ ବସି ଆକାଶ ମାର୍ଗରୁ ଉଦ୍ୟାନ ମଧ୍ୟରେ ଅବତରଣ କଲେ। ସ୍ୱପ୍ନ ସାକାର ହେବାର ଦେଖି ରାଜକୁମାରୀ ବିସ୍ମିତ ହୋଇ ଚାହିଁଥିଲେ। ଅଶ୍ୱପୃଷ୍ଠରୁ ତଳକୁ ଆସି ପ୍ରତାପ ରାଜକୁମାରୀଙ୍କ ପାଖକୁ ଯାଇ କହିଲେ, ରାଜକୁମାରୀ, ବାଲ୍ୟକାଳରୁ ଯେଉଁ ପକ୍ଷୀରାଜ ଅଶ୍ୱର ସ୍ୱପ୍ନ ଆପଣ ଦେଖି ଆସୁଥିଲେ ତାହା ଆଜି ଆପଣଙ୍କ ଚକ୍ଷୁ ସମ୍ମୁଖରେ। ଏହା ଉପରେ ବସି ଜ୍ୟୋତ୍ସ୍ନା ବିଭୂତ ରଜନୀରେ ମନ ଭରି ଆକାଶ ବିହାର କରନ୍ତୁ। ଏତିକି ମାତ୍ର କହି ପ୍ରତାପ ସେହି ସ୍ଥାନରୁ ତୁରନ୍ତ ବାହାରି ଆସିଲା। କାହାଣୀ ଶୁଣାଇବା ପରେ ବେତାଳ ବିକ୍ରମାର୍କଙ୍କୁ ପ୍ରଶ୍ନ କଲା, ରାଜନ, ପ୍ରତାପ ଯେଉଁ ଲକ୍ଷ୍ୟ ପୂରଣ ପାଇଁ ଅଦମ୍ୟ ସାହସ ଓ କଠୋର ପରିଶ୍ରମ କରିଥିଲା, ସେହି ଲକ୍ଷ୍ୟକୁ ଖୁବ୍ ସହଜରେ ଜଳାଞ୍ଜଳି ଦେଇଦେଲା, ଏହା ତାହାର ବିବେକହୀନତା ଅଥବା ମତି ଭ୍ରମର କୁଫଳ? ଏପରି ଆଚରଣ କରିବା ପଛରେ କି କାରଣ ଅଛି? ସେ ରାଜକୁମାରୀଙ୍କୁ ବିବାହ କରିବାକୁ ମନ ବଳାଇଲା ନାହିଁ କାହିଁକି? ଯଦି ଏହା ସମାଧାନ ଜାଣି ମଧ୍ୟ ତୁମେ ନୀରବ ରହିବ, ତେବେ ତୁମ ମସ୍ତକ ସ୍ତତଧା ବିଦୀର୍ଣ୍ଣ ହେବ। ବେତାଳର ସନ୍ଦେହ ଦୂର କରିବା ପାଇଁ ମୌନ ଭଙ୍ଗ କରି ବିକ୍ରମାର୍କ କହିଲେ, ପ୍ରଥମରୁ ହିଁ ପ୍ରତାପ ରାଜକୁମାରୀଙ୍କୁ ବିବାହ କରିବା ପାଇଁ କୌଣସି ଆଗ୍ରହ ଦେଖାଇ ନାହିଁ। ସେ ସାହସୀ କିନ୍ତୁ ଉଚ୍ଚାଭିଳାଷୀ ନୁହେଁ। ରାଜକୁମାରୀଙ୍କୁ ବିବାହ କରିବାର ଲୋଭରେ ସେ ପକ୍ଷୀରାଜ ଅଶ୍ୱର ସନ୍ଧାନ କରୁନଥିଲା। ସେ ଏହାକୁ ଯୁବଗୋଷ୍ଠୀ ନିମନ୍ତେ ଏକ ଆହ୍ୱାନ ଭାବେ ଗ୍ରହଣ କରିଥିଲା। ଯେତେବେଳେ ବିଭିନ୍ନ ଦେଶର ରାଜକୁମାରମାନେ ତାହା ପୂରଣ କରିବାରେ ଅସଫଳ ହୋଇଥିଲେ, ପ୍ରତାପ ତାହା ସ୍ୱୀକାର କରିଥିଲା। ରାଜକୁମାରୀଙ୍କୁ ବିବାହ ନ କରିବାର ଅନ୍ୟତମ କାରଣ ହେଉଛି ପକ୍ଷୀରାଜ ଅଶ୍ୱର ପରାମର୍ଶ। ଏହି ପରାମର୍ଶ ପ୍ରତାପକୁ ଭଲ ଲାଗିଥିଲା। ପ୍ରତାପ ସାହସୀ ହେଲେ ମଧ୍ୟ କଠୋର ହୃଦୟର ନଥିଲା। ପୁଷ୍ପ ଅଳଙ୍କରଣ କଳାରେ ନିପୁଣତା ଥିବାରୁ ତାର ସ୍ୱଭାବ କୋମଳ ଓ ସମ୍ବେଦନଶୀଳ ଥିଲା। ପୁଷ୍ପ, ଲତା, ବୃକ୍ଷ ଆଦି ପ୍ରତି ତାର ସ୍ୱାଭାବିକ ଆକର୍ଷଣ ଥିଲା। ସେହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନିଜର କଳ୍ପନା ଶକ୍ତି ବଳରେ ଅଧିକ ସୁନ୍ଦର ଓ ଆକର୍ଷଣୀୟ କରିବା ତାର କର୍ମ, ଧର୍ମ ଓ ବ୍ୟବସାୟ ଥିଲା। ତେଣୁ ରାଜଭବନର କୃତ୍ରିମ ପରିବେଶ ତାକୁ କେବେ ବି ଆକୃଷ୍ଟ କରିପାରିନଥାନ୍ତା। ତେଣୁ ଭାବି ଚିନ୍ତି ପ୍ରତାପ ବିବେକପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଥିଲା ଯେ ସେ ରାଜକୁମାରୀଙ୍କୁ ବିବାହ ନ କରି ପୂର୍ବବତ୍ ସାଧାରଣ ଜୀବନ ଯାପନ କରିବ। ଏହିପରି ରାଜାଙ୍କର ମୌନ ଭଙ୍ଗ କରାଇବାରେ ସଫଳ ହୋଇ ଶବ ଓ ଶବସ୍ଥିତ ବେତାଳ ରାଜାଙ୍କର କାନ୍ଧରୁ ଖସିଯାଇ ପୁନର୍ବାର ବୃକ୍ଷ ଡାଳରେ ଝୁଲି ପଡ଼ିଲା।